ନିକଟରେ ଜୀବିକା ଟଳିଲା ବାତ୍ୟା ଭୟ କିନ୍ତୁ ଉଜାଡ଼ିଦେଲା ଜୀବିକା ଘରଦ୍ୱାର ଧନଜୀବନ ତ ସୁରକ୍ଷିତ ରହିଲା କିନ୍ତୁ ଜୀବିକା ପଡ଼ିଲା ସଙ୍କଟରେ ଓଡ଼ିଶାର ଜୀବନ ଜୀବିକାର ପ୍ରାଣକେନ୍ଦ୍ର ଚାଷ ଚାଷର ମୁଖ୍ୟ ରୋଜଗାର ଧାନରୁ ଚାଷୀ ଏବେ ହତାଶ କ୍ଷୟକ୍ଷତିର ଆକଳନ ଓ ସରକାରଙ୍କ ହାତଟକା କ୍ଷତିପୂରଣକୁ ଯାହା ଅପେକ୍ଷା ଲଗାଣ ବର୍ଷାରେ କ୍ଷେତରେ ଶୋଇଯାଇଛି ସୁନାର ଫସଲ ଉଜୁଡ଼ା ଚାଷକୁ ଦେଖି କାନ୍ଦୁଛି ଚାଷୀ ଏହି ଦୃଶ୍ୟ ହେଉଛି ଭଦ୍ରକର ଭଦ୍ରକ ଭଣ୍ଡାରୀ ପୋଖରୀ ସମେତ ଧାମନଗରରେ ପ୍ରବଳ ବର୍ଷା ଯୋଗୁଁ ପାଣିରେ ବୁଡ଼ି ରହିଛି ଫସଲ ପାଚିଲା ଧାନରୁ ଝରୁଛି ପାଣି ଆଉ ସବୁ ବର୍ଷାର ପାଣି ଦେହର ନାଗି ଯାଇଛି ନଷ୍ଟ ହେଇଯାଉଛି ଆଉ କ'ଣ କରିମୁ କେମିତି ଖାଇମୁ ସେଇଟା ଚିନ୍ତା ସରକାର ଯଦି ସାହାଯ୍ୟ କରିବେ ନହେଲେ ମରିମୁ ଆଉ କ'ଣ କରିମୁ କେନ୍ଦ୍ରାପଡ଼ାର ମହାକାଳପଡ଼ା ରାଜନଗର ଆଳି ଓ ପାଟକୁରାରେ ବିଶେଷ କ୍ଷତିଗ୍ରସ୍ତ ହୋଇଛି ଚାଷ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ଲାଗି ରହିଥିବା ପନିପରିବା ଚାଷ ବି ଉଜୁଡ଼ି ଯାଇଛି ଆଉ ଉଜୁଡ଼ା କ୍ଷେତକୁ ଦେଖି ହତାଶ ହୋଇଛି ଚାଷୀ ଏଇ ଯେଉଁ ବାତ୍ୟାଟା ଆମର ମେରୁଦଣ୍ଡ ଭାଙ୍ଗି ଦେଇ ପଳେଇଲା ହଜାର ହଜାର ଟଙ୍କା ଆମେ ଖର୍ଚ୍ଚ କରିଛୁ ଧାନ ଗୋଟିଏ ହାତକୁ ଆସିବନି ବିରି ଗୋଟେ ଫସଲ ସେ ବି ଟୋଟାଲି ପଳେଇ ଯାଇଛି ବିରି ଫସଲ ନାହିଁ ମୁଗ ଫସଲ ଆଶା ଆଗକୁ ନୁହଁ କାହିଁକିନା ପାଣି କିଆରୀ ଭିତରେ ସବୁ ଆଣ୍ଠିଏ ନେଖା ପାଣି ବାଲେଶ୍ୱରରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ ସଦର ବ୍ଲକ ବଇଞ୍ଚା ପଞ୍ଚାୟତର 2000 ପରିବାର ପରିବା ଚାଷ ଉପରେ ନିର୍ଭର କରନ୍ତି କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ କିଭଳି ଜଳମଗ୍ନ ରହିଛି ପୁରା ଅଞ୍ଚଳ 100 ଏକର ପରିବା ଚାଷ ବାତ୍ୟା ପ୍ରଭାବରେ ନଷ୍ଟ ହୋଇଯାଇଛି ତ ଚିନ୍ତାର ଭାବେ ବୋଲେ ଏ ଚାଷ ଇଏ ପାଗିଲା ପରେ ପୁଣି ଆଉ କରିବା ପୁଣି ଖର୍ଚ୍ଚ କରିବା ପୁଣି ଯଦି ଆସିବ ଏମିତି ବାତ୍ୟା ପୁଣି ବି କିସ କରିବା ଏମିତି ହତାଶ ହେଇଯିବ ନା ଆଉ ଗଞ୍ଜାମରେ ଏହି ଦୃଶ୍ୟକୁ ଦେଖନ୍ତୁ ପାଣିରେ ଭାସୁଛି ଧାନ କେଣ୍ଡା ଦିନ କେଇଟା ପରେ ଅମଳ କରିଥାନ୍ତା ଚାଷୀ ମାତ୍ର ତା ପୂର୍ବରୁ ବର୍ଷା ଉଜାଡ଼ି ଦେଇଛି ପରିଶ୍ରମ ଆଉ ଦେଖନ୍ତୁ କିଭଳି ଉଜାଡ଼ି କ୍ଷେତରୁ ବିକଳ ହୋଇ ଧାନକୁ ସାଉଁଟୁଛି ଚାଷୀ ଧାର କରଜ କରିକିରି ଧାନ କରିଥିଲୁ ସେତିକ ବର୍ଷ ଯାକ ହେଲେ ଖାଇବା ପାଇଁ ବୋଲିକିରି ଆଶା କରିଥିଲୁ କିନ୍ତୁ ଗତ ଲଘୁଚାପରେ ସବୁ ପାଣି ବୁଡ଼ି ଯାଇଥିଲା କିଛି କିଛି ପଡ଼ିଥିଲା ସରକାର ଘୋଷଣା କଲେ ଧାନ ତୁରନ୍ତ ବାହାର କର ଫେରେ ଆଉ ଥରେ ଯେଉଁ ଲଘୁଚାପ ଆସିଲା ସମ୍ପୂର୍ଣ୍ଣ ବୁଡ଼ିଗଲା ଧାର କରଜ କରି ଯାହା କରିଥିଲୁ ଭାଗ ଚାଷୀ ହେଇ କିନ୍ତୁ ଆଉ କାହାର ଧାର କରଜ ସୁଝିବା ସକ୍ଷମ ନାହିଁ କି ଧାନ ଗଣ୍ଡେ ଆଉ ବିଲରୁ ଆସିବାର ବି ନାହିଁ ଏ ହେଉଛି ଗଜପତିର ଦୃଶ୍ୟ ବର୍ଷା ଯୋଗୁଁ ଅମଳ ସମୟରେ ଖରିଫ ଧାନ ଫସଲ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଫୁଲ ସହ ପନିପରିବା ଚାଷ ଉଜୁଡ଼ି ଯାଇଛି ପ୍ରାୟ ଗଜପତି ଜିଲ୍ଲାରେ ଆମେ ଅନୁମାନ କରିବା ଯଦି ଧାନ ଚାଷ କଥା ଜମି ତାହା 15,000 ହେକ୍ଟର ଖଣ୍ଡେ ଜମି ବର୍ତ୍ତମାନ ଗଜପତି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଅଦିନିଆ ମେଘ ବର୍ଷା ଏବଂ ଜାବାଦରେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଛି ଏହି ଦୃଶ୍ୟ ହେଉଛି ପୁରୀର ଗୋପ ପିପିଲି ଓ କୋଣାର୍କରେ ଅଧିକାଂଶ ପରିବାର ଚାଷ କରିଥାନ୍ତି କିନ୍ତୁ ଏହି ବର୍ଷା ଉଜାଡ଼ି ଦେଇଛି ଫସଲ କେଉଁଠି କ୍ଷତିରେ ଚାଷୀ ପନିପରିବା ବିକୁଛି ତ କେଉଁଠି ପାଚିଲା କେଣ୍ଡାକୁ ଦେଖି ହତାଶ ହେଉଛି ଅମଳ ହେବା ପରିସ୍ଥିତିରେ ନାହିଁ ଆମର ଏଇଟା ହେଉଛି ଜୁଣି ରଣପଡ଼ା ମୌଜା କୋଣାର୍କ ଏନ୍ଏସି ଜାଗା ଏଠି ଟୋଟାଲ ଏରିଆଟା ହେଉଛି ପ୍ରାୟ 4 ହେକ୍ଟର 5 ହେକ୍ଟର ଖଣ୍ଡେ ଜମି ଟୋଟାଲ କାହାର କିଛି ନାହିଁ ଖୋର୍ଦ୍ଧାରେ ଏହି ଦୃଶ୍ୟକୁ ଦେଖନ୍ତୁ ଅମଳ ପୂର୍ବରୁ ବର୍ଷା ଉଜାଡ଼ି ଦେଇଛି ଚାଷୀର ପରିଶ୍ରମ ଏକର ଏକର ଜମିର ଫସଲ କ୍ଷେତରେ ଶୋଇଯାଇଛି ଆଉ ଉଜୁଡ଼ା କ୍ଷେତକୁ ଦେଖି ଚିନ୍ତାରେ ଚାଷୀ ଆଜ୍ଞା କ'ଣ ଆଉ କରିବୁ କ'ଣ କରିବୁ ବର୍ଷାକୁ ଆଉ କ'ଣ କରିବୁ ଆମେ ତ ଆମର ହାତରେ ତ କିଛି ନାହିଁ ସେ ଉପରବାଲାର ବିଚାର ଏମିତିକା କଲେ ଆଉ କେମିତି ଚଳିବୁ ଆପଣ ଦେଖନ୍ତୁ କେମିତିକା ପାଣି ଭାସୁଛି ସବୁ ଧାନ ଆମେ ଚାଷୀ ଲୋକ ଆମେ ମୂଲିଆ ଲୋକ ଆମେ ମୂଲ ଲାଗିଲେ 2 ପଇସା କମେଇଲେ 2 ପଇସା ପିଲା ଛୁଆଙ୍କୁ ଖାଇବାକୁ ଦେବୁ ତେଣୁ କରିକିରି ଭଗବାନ କେମିତି ବିଚାର କଲେ ସବୁ ଯାକି ଗଲା ମୂଳରୁ ଅନ୍ୟପଟେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ବର୍ଷା ଯୋଗୁଁ କେତେ ପରିମାଣରେ ଚାଷ ଜମି କ୍ଷତିଗ୍ରସ୍ତ ହେଲା ଚାଷୀଙ୍କର କ୍ଷତିଗ୍ରସ୍ତ ହେଲା ଏବଂ କେତେ ପରିମାଣରେ ଚାଷୀଙ୍କୁ କ୍ଷତିପୂରଣ ସରକାର ଦେବା କଥା ଏବଂ ଚାଷୀଙ୍କୁ ଯଦି କ୍ଷତିପୂରଣ ଦିଆଯିବ ଏ ବର୍ଷା କାରଣରୁ ଚାଷୀଙ୍କର ଯେଉଁ ଚାଷ ନଷ୍ଟ ହୋଇଛି ତାହେଲେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯିବ ତୁରନ୍ତ ରାଜ୍ୟ ସରକାର ଆକଳନ କରନ୍ତୁ ଅମଳ ସମୟରେ ବର୍ଷା ଯୋଗୁଁ କ୍ଷେତରେ ଉଜୁଡ଼ି ଯାଇଛି ଫସଲ ବିଲରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ଲହଡ଼ି ଭାଙ୍ଗୁଛି ଉଜୁଡ଼ା କ୍ଷେତକୁ ଦେଖି ହତାଶ ହୋଇପଡ଼ିଛି ଚାଷୀ ଏପରିକି କ୍ଷତିପୂରଣ ନ ମିଳିଲେ ଆତ୍ମହତ୍ୟା ପରି ଚର୍ମ ପନ୍ଥା ଆପଣେଇବେ ବୋଲି ଅନେକ ଚାଷୀ କୋହବରା କଣ୍ଠରେ କହିଛନ୍ତି ତେବେ କେବେ ମିଳିବ ଏହି କ୍ଷତିପୂରଣ ତାହା ଏବେ ବଡ଼ ପ୍ରଶ୍ନ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍